ଆଜିର ମୁଖ୍ୟ ଉଦ୍ଦେଶ୍ୟ ଆମେ ଯେଉଁଥିପାଇଁ ଆପଣମାନଙ୍କୁ ଆଜି ନିମନ୍ତ୍ରଣ କରିଛୁ ଏ ଜାଗାକୁ, ତାହା ହେଉଛି ଗତକାଲିର ଯେଉଁ ରାଜ୍ୟ ବିଜେପିର ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ଘଟଣାସ୍ଥଳ ପରିଦର୍ଶନ କରିଥିଲା, ଏ ଅପରାଧ ଏବଂ ଅପରାଧୀ ତଥା ଅପରାଧର ରଚୟିତା ଏବଂ ପୃଷ୍ଠଭୂମି ସେ ସମ୍ପର୍କରେ ପ୍ରତ୍ୟକ୍ଷ ଅନୁଧ୍ୟାନ କରି ଆପଣମାନଙ୍କ ସମ୍ପର୍କରେ ଏକ ବିସ୍ତୃତ ବିବରଣୀ ରଖିବା ପାଇଁ ସେ ସମ୍ପର୍କରେ ମୁଁ କିଛି କହିବି। ଏ ଗତ ଅକ୍ଟୋବର 8 ତାରିଖରୁ ଆଜି ହେଲା 26 ତାରିଖ, ପାଖାପାଖି 2 ହପ୍ତା ବିତିଗଲାଣି। ତଦନ୍ତ ତା ବାଟରେ ଚାଲିଛି। ପୁଲିସ ଅଧିକାରୀମାନେ ଆପଣମାନଙ୍କ ପାଖରେ ସତ୍ୟ, ଅର୍ଦ୍ଧସତ୍ୟ, ମିଥ୍ୟା, କପୋଳକଳ୍ପିତ ଏଭଳି ଅନେକ ଗୁଡ଼ିଏ ମିଶ୍ର କାହାଣୀ ଶୁଣାଉଛନ୍ତି। ଡିଆଇଜି କେତେବେଳେ ପ୍ରେସମିଟ୍ କରୁଛନ୍ତି, ଏସ୍ପି କେତେବେଳେ କହୁଛନ୍ତି, ତଦନ୍ତକାରୀ ଅଧିକାରୀ କିଏ ଏପର୍ଯ୍ୟନ୍ତ ମଧ୍ୟ ତା'ର ସଠିକ୍ ଦିଗ ନିର୍ଦ୍ଧାରଣ କରିହେଉନି। ସନ୍ଧେଇକେଲା କି ତୁରେଇକେଲା କି କେ ଗାଁ କି ଟିଟଲାଗଡ଼, କେଉଁ ଚାରିଟି IIC ଏ ତଦନ୍ତ ଭାର ପରିଶେଷରେ ଗ୍ରହଣ କରିବେ ତା'ର ମଧ୍ୟ ସ୍ପଷ୍ଟ ଚିତ୍ର ଏପର୍ଯ୍ୟନ୍ତ ଓଡ଼ିଶା ଜନସାଧାରଣଙ୍କ ନିକଟକୁ ଆସିନି। ଘଟଣା ଘଟିଲା ଅକ୍ଟୋବର 8 ତାରିଖରେ, ଯେଉଁଦିନଠାରୁ ମମିତା ଘରୁ ଚାକିରି କ୍ଷେତ୍ରକୁ ଯାଇ ଅନ୍ତର୍ଧ୍ୟାନ ହୋଇଗଲେ। 12 ତାରିଖ ଦିନ ଆମେ କାଲି ଯାହା ତାଙ୍କ ବାପାଙ୍କ ଠାରୁ ତଥ୍ୟ ସଂଗ୍ରହ କଲୁ, ସେ ମହାଲିଙ୍ଗ କଲେଜକୁ ଗଲେ, ଯିଏ ତା'ର ମୁଖ୍ୟ ଅପରାଧୀ ବୋଲି ଯାହାକୁ ବର୍ତ୍ତମାନ ଚିତ୍ରଣ କରାଯାଉଛି ଗୋବିନ୍ଦ। ଗୋବିନ୍ଦଙ୍କ ପାଖକୁ ଯାଇକରି ତାଙ୍କ ବାପା ଝିଅ ବାବଦରେ ପଚାରିଲେ ଯେ ମୋ ଝିଅ 8 ତାରିଖରୁ ଘରୁ ଗଲାଣି, ଏପର୍ଯ୍ୟନ୍ତ ଘରକୁ ଫେରିନି, ଆପଣଙ୍କ କଲେଜକୁ ଆସିଛି ବୋଲି ସେ ଘର କହିକି ଘର ଛାଡ଼ିଛି, ମୋ ଝିଅ ଗଲା କୁଆଡ଼େ। ଗୋବିନ୍ଦ ନିଜେ ସେ FIRଟାକୁ ଲେଖିଲେ। ଏ ତଥ୍ୟ କାଲି ଆସିଲା। ମୁଁ ଯେତେବେଳେ ମମିତାଙ୍କ ବାପାଙ୍କୁ ଆମେ ପ୍ରଶ୍ନ କଲୁ ଯେ ଝିଅ ଯେତେବେଳେ ଆପଣଙ୍କ ଘରୁ ଅନ୍ତର୍ଧ୍ୟାନ ହୋଇଗଲେ ଆପଣ ଗୋବିନ୍ଦଙ୍କୁ କେବେ କଣ୍ଟାକ୍ଟ କଲେ, ଗୋବିନ୍ଦଙ୍କ ପାଖକୁ ଇଏ ଯେତେବେଳେ ଯାଇଛନ୍ତି 12 ତାରିଖରେ, ଗୋବିନ୍ଦ ନିଜେ ସେ FIRକୁ ଡାକିଲେ, କଲେଜର ଜଣେ ଅଧିକାରୀ ତାକୁ ଲେଖିଲେ ଏବଂ ଗୋବିନ୍ଦଙ୍କ ନିର୍ଦ୍ଦେଶରେ ମମିତାଙ୍କର ବାପା ସେଥିରେ ସ୍ୱାକ୍ଷର ଦେଲେ ଏବଂ ଗୋବିନ୍ଦଙ୍କ ନିର୍ଦ୍ଦେଶରେ ମମିତାଙ୍କ ବାପା ଏବଂ ଭାଇ ଦୁଇଜଣ କେ ଗାଁ ଥାନା ଅଧିକାରୀଙ୍କ ପାଖକୁ ଗଲେ। ଏଇଟା ହେଉଛି ଏ ଫ୍ୟାକ୍ଟଟି ଆଗରୁ ଆପଣମାନଙ୍କ ପାଖରେ ନଥିଲା, କି ପୁଲିସ ବି କହିନଥିଲେ, କିମ୍ବା ଗୋବିନ୍ଦଙ୍କ ତୁଣ୍ଡରୁ ବାହାରି ନଥିଲା, କି ଯିଏ ତାଙ୍କର ପୃଷ୍ଠପୋଷକ ବର୍ତ୍ତମାନ ମୁଖ୍ୟ ପୃଷ୍ଠପୋଷକ ମାନ୍ୟବର ଗୃହମନ୍ତ୍ରୀ, ଯିଏକି ନିଜେ ବି ଅନ୍ତର୍ଧ୍ୟାନ ହୋଇଯାଇଛନ୍ତି ଗତ 15 ଦିନ ହେବ ଆପଣମାନଙ୍କ ନିକଟରୁ, ତାଙ୍କ ମୁହଁରୁ ବି ବାହାରିଲାନି। କିଏ ଗାଁ ଫେରାଇ ଦେଲେ, କିଏ ଗାଁ ଫେରାଇ ଦେବା ପୂର୍ବରୁ ନିଜେ ବାବୁ ଗୋବିନ୍ଦ କିଏ ଗାଁ ଥାନାକୁ ଅଧଘଣ୍ଟେ ଆଗରୁ ଯାଇକରି IIC ସହିତ ପ୍ରାୟ ଅଧଘଣ୍ଟା ଧରି ନିଭୃତ ଆଲୋଚନା କରି ଫେରିଥିଲେ। ଏ ତଥ୍ୟ ବି ଆପଣମାନଙ୍କ ପାଖରେ ନଥିଲା। ଏ ତାଙ୍କ ବାପାଙ୍କ ବୟାନକୁ ଆଧାର କରି ଆମେ ଆପଣମାନଙ୍କ ନିକଟରୁ ରଖିଛୁ ଏବଂ ଗତକାଲି ମଧ୍ୟ ଏକଥା କହିଥିଲୁ, ଯାହାକି ଅନେକ ଗୁଡ଼ିଏ ଖବରକାଗଜ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆ ଗତକାଲି ଆକୁ ପ୍ରସାରଣ କରିଛନ୍ତି ଏବଂ ଆଜି ବି ଛପା ହୋଇଛି। ଇଏ ଗଲା 12 ତାରିଖର ଘଟଣା। କିଏ ଗାଁ କହିଲେ ଆମର ଜୁରିସ୍ଡିକ୍ସନ୍ ନାହିଁ, ତମ ଘର ହେଉଛି ସନ୍ଧେଇକେଲା ପୋଲିସ ଷ୍ଟେସନ ଜୁରିସ୍ଡିକ୍ସନ୍ରେ, ଅପହରଣ ହୋଇଛି ଚାନ୍ଦତୋଳା ବୋଲି ଗୋଟେ ଜାଗାରୁ, ପୋଲିସକୁ ଏ ଖବର କିଏ ଦେଲା ମା' ଗଙ୍ଗେଇ ଜାଣନ୍ତି, ଚାନ୍ଦତୋଳା ହେଉଛି ଝର୍ଣ୍ଣି ଗାଁ ଠାରୁ ପ୍ରାୟ 8-10 କିଲୋମିଟର ଦୂର, ଦୋକାନ ବଜାର 2-4 ଅଛି, ଛକଟିଏ, ଯେଉଁଠି ଡାହାଣକୁ ଗଲେ ମହାଲିଙ୍ଗ, ବାଁକୁ ଗଲେ ଭବାନୀପାଟଣା, ଏଇ ଛକ ପାଖରେ ଚାନ୍ଦତୋଳା ବୋଲି ଗୋଟେ ଛକ, ସେ ଛକ ପାଖରେ ଯେ ମମିତା ଗୋବିନ୍ଦଙ୍କ ସହିତ ଗୋଟେ କାର୍ରେ ଯାଇଛନ୍ତି ଏ କଥା ତାଙ୍କ ଘର ଲୋକଙ୍କୁ ଜଣାନଥିଲା। ଯଦି ଜଣାଥାନ୍ତା ସିଏ ଗୋବିନ୍ଦଙ୍କ ପାଖକୁ କେବେ ହେଲେ 12 ତାରିଖ ଦିନ ଯାଇକରି କହିନଥାନ୍ତେ ଆମ ଝିଅ କୁଆଡ଼େ ଗଲେ। ଆପଣ ଦେଖନ୍ତୁ କେତେ ସୂକ୍ଷ୍ମ ଏ ବାବୁ ପୁଲିସ ଅଧିକାରୀମାନେ କେମିତି କ'ଣକୁ ଆଧାର କରି ଅନୁସନ୍ଧାନ ଏବଂ ତଦନ୍ତ କରୁଛନ୍ତି, ମୋର ସୂକ୍ଷ୍ମ ବୁଦ୍ଧିରେ ମୁଁ ବି ଆଜ୍ଞା ଏ ନିର୍ବୋଧ ବୁଦ୍ଧିରେ ମୁଁ ବି ବୁଝିପାରୁନି। ଆପଣ ଦେଖନ୍ତୁ ଲିଙ୍କ୍ ଦେଖନ୍ତୁ,
8 तारिख रे घरु अंतरध्यान, 12 तारिख रे बाबू गोविंद एफआईआर निजे डाकिले के गाँ थाना पाखु गले, 13 तारिख दिन, 13 तारिख दिन संदेहिकेला पुलिस स्टेशन रे एफआईआर देले ममिता भाई बंटी मेहर, जो थे लेखा ही जे चांदतोला छकरु गोविंद अमक नंबर गाड़ी रे मोर भौणी को अंतर्ध्यान माने अपहरण कर निगला। ये स्क्रिप्ट राइटर किए? जो बापा एवं भाई 12 तारिख रे के गाँ थाना रे अभिजोग नहीं दौंती मोर भौणी मिलूनी लापत्ता मिलूनी, 13 तारिख दिन कहा निर्देश रे कहा इंगित रे कहा प्ररोचन रे ये जो किडनापिंग रो स्टोरी रचना करा गला 366 से तो बड़े ममिता अच्छा कि मरीज किंबा मारी दिया जाए से बाबद तथ्य आसी न था, तथ्य पर आसला केमी आसला आम से दिग को जाऊ तदंत को कहार उद्देश्य हूँ जे ये तदंत चली प्रहसन चली ये बाबू गोविंद किए आंकर ये अपराधर पृष्ठभूमि कौन आर षड़ी किए एवं कहाकु ये तदंतर परिसरभुक्त करा दरकार से संपर्क में मुझे अवगत करने ये पृष्ठभूमि को जोड़ू। दिस इज कॉल्ड ए लिंक बिहाइंड दि कन्स्पिरेसी ऑफ ए क्राइम। तेणु से मुख्य कन्स्पिरेटर किए कहार प्ररोचन ये एत बड़ सांघातिक अपराधिक षड़ रचना करा कर ममिता भली एक निरीह बालिकार प्राण तो खाली ने तार आउ गोटे आंगल भी रोचे आज्ञा ये जो 7-8 दिन रे तांकु धर्षण करा जाएची कि खाली हत्या करा जाएची, एटा खाली हत्या कि धर्षण आउ हत्या एवं किडनापिंग रु हत्या एवं अनेक गुड़िए दिग एवं कौन कौन विशिष्ट व्यक्ति मानकर प्ररोचना एवं संश्लिष्टता आ सहित रही संप्रुक्ति रही से दिग को पुलिस केतबेले अनुध्यान करिवो एवं कौन तदंतर कौन समय रे ये तथ्य को ओडिशार जनसाधारण निकट रे रखिवो, कारण ये खाली कहीदे था यहाँ गोटे क्राइम क्राइम होता है आज्ञा विभिन्न प्रकार अपराध अच्छी कौन अपराध को आम साधारण ऑर्डिनरी ऑफेंस बोली कहूँ क्या रेयरेस्ट ऑफ द रेयर क्राइम बोली कहूँ जो अभियोग आपड़ देखिए आधारित होती कौन विशिष्ट व्यक्ति विशेष किंवा प्रभावशाली व्यक्ति मानकर संश्लिष्ट संप्रुक्ति थाए से संश्लिष्ट था एवं तांक प्ररोचन एभली एक विभत्स अपराधर रचना करा जाए था सेठी आज्ञा तदंतर दिग केमती होगा दरकार ता आपण माने उणा अधिके जानती से तदंत बाबद मु टिके परुगु जीवी। ये होची 13 तारिखर कथा, 13 तारिखर संदेहकला पुलिस स्टेशन 366 रे अपराध दायर कले एफआईआर दायर कले गोविंद को आणिकिरी कुआडे पचरा उचरा करिवे बेली संदेहकेला पुलिस स्टेशन रे रखिले तुरैकेला नेले तुरैकेला रु टिटलागढ़ थाना गले पूर्वतन डीजी मिश्र महोदय काली कहते से गोटे की पुलिस स्टेशन कहते 45 पुलिस स्टेशन माओवादी से अंचल जेहेतु से 10-12 फुट उच्चतार 14 फुट उच्चतार पाचेरी ता भितर ये बाबू गोविंद केमी चंपट मारी चलीगले सी तो पर स्टोरी किंतु तांकु सेटु अंतर्ध्यान कर दिगला। एका समय लाइन कटिगला, एका समय पुलिस अधिकारी माने जाग्रत रहिले नि सुप्त होगले एवं परर जहाँ स्टोरी दीटा जाक एनर्जी और गृहमंत्री होचंती बाबू दिव्यशंकर महालिंग कॉलेज सहित ये दिव्यशंकर कौन संप्रुक्ति गोविंद सहित केते दूर घनिष्ठता केते दिन जाई सेठी सी रात्रि रहणी करंती एवं से कॉलेज सहित भावगत संपर्क कौन एवं गोविंद को कौ मात्रा रे सुरक्षा प्रदान करा जाउची ये समस्त घटना को यदि आपण सामग्रिक भाव अनुध्यान करिवे ताले एथेरे बाबू दिव्यशंकर भूमिका को आदौ आज्ञा आपण गौण करिपारिबे। 15 दिन हबो राज्यर जणे स्वराष्ट्र गृहमंत्री अभिजोग सांघातिक जणे नारी को खंड खंड करी हत्या करिकिरी पोती दियागला बोली वर्तमान कह जाउची एवं सेठी मुख्यमंत्री तो नीरव रहंती गतानुगतिक भाव में 20 वर्ष धरी तांको नीरवता को आपण माने सहय कर आसिलेनी तांको ठू आमे बेसी किछ आशा करिवानी किंतु जो भद्र व्यक्ति जनक एक सांविधानिक पदवीर अलंकृत करी आज गृह विभाग भली एक दायित्व संपन्न विभाग जार ऑफिसर माने तदंत भार ग्रहण करिचंती से निजे तांको डीजी पुलिस सैल्यूट मारिबे गृहमंत्री को तांकर कुआडे गोटे बापुड़ा इन्स्पेक्टर ताकू तदंत करिबे
ଏବଂ ଡିଆଇଜି ସରକାରୀ ପ୍ରବକ୍ତା ହିସାବରେ ସବୁଦିନ ଆସି ଆପଣମାନଙ୍କୁ ଦୁନିଆ ପ୍ରକାର ବିଭ୍ରାନ୍ତିକର ତଥ୍ୟ ଦେବେ ଯେ ଆଜି ଆମେ ଆଖୁକିଆରିରୁ ମାଡ଼ି ବସିଲୁ, କାଲି ସେ ତାଙ୍କ ଭଉଣୀଙ୍କ ଘରର ପଛପଟେ ଲୁଚିଥିଲେ, ଏବଂ ଜେସିବି ନେଇକରି ଆମେ ଖୋଳିଲୁ କେତେ ତାରିଖରେ ନା ଆଜ୍ଞା 18 ତାରିଖରେ, ଯେଉଁଦିନ ଗୋବିନ୍ଦ ଅନ୍ତର୍ଧାନ ହୋଇଯାଇଥିଲେ ପୋଲିସ କଷ୍ଟଡ଼ିରୁ। ଗୋଟେ ଫଣ୍ଡାମେଣ୍ଟାଲ କ୍ୱେଶ୍ଚିନ୍ ଆଜ୍ଞା, ଆପଣ ଜାଣିଥିବେ ଗୋଟେ ଅପରାଧୀର ଯେକୌଣସି ବୟାନ ପୁଲିସ ପାଖରେ ଆଇନତ ଗ୍ରହଣୀୟ ନୁହେଁ, ଏଜ୍ ଲଙ୍ଗ୍ ଆଜ୍ ଦିସ୍ ଇଜ୍ କଲ୍ଡ ୱି କଲ୍ ଏ ଜୁଡ଼ିସିଆଲ କନ୍ଫେସନ୍ ବିଫୋର୍ ଏ ପୋଲିସ ଅଫିସର ଇଜ୍ ନଟ୍ ଆଡମିସିବୁଲ୍ ଇନ୍ ଏଭିଡେନ୍ସ। ଅପରାଧରେ ବ୍ୟବହାର କରାଯାଇଥିବା କିମ୍ବା ଅପରାଧ ସହିତ ସମ୍ପୃକ୍ତ ଥିବା ଯଦି କୌଣସି ମ୍ୟାଟେରିଆଲ ଅବଜେକ୍ଟ ବୋଲି ଏକ୍ଜିବିଟ୍ ବୋଲି ଯାହାକୁ କୁହାଯାଏ ଏମ୍ଓ ବୋଲି ମ୍ୟାଟେରିଆଲ ଅବଜେକ୍ଟ, ତାକୁ ଯଦି ପୋଲିସ ଏହି ତଦନ୍ତ ସମୟରେ ସିଜ୍ କରେ ବା ସାକ୍ଷ୍ୟ ପ୍ରମାଣ ଭାବେ କୋର୍ଟରେ ପେଶ କରିବା ପାଇଁ ଗ୍ରହଣ କରେ, ତାହେଲେ ପୋଲିସ ତାକୁ ନିଜ କଷ୍ଟଡ଼ିରେ ବି ରଖିପାରିବନି, ମାଜିଷ୍ଟ୍ରେଟଙ୍କ ପାଖରେ ନେଇକରି ପ୍ରଡ୍ୟୁସ୍ କରିବ। ଆଶ୍ଚର୍ଯ୍ୟଜନକ ଭାବେ ଦୁଇଟି କଥା ମୁଁ ଆପଣଙ୍କୁ କହୁଛି, ହ୍ୱାଇ ଦିସ୍ ଇନ୍ଭେଷ୍ଟିଗେସନ୍ ସୁଡ୍ ନଟ୍ ବି ପରମିଟେଡ୍ ଫର୍ଦର ଟୁ କଣ୍ଟିନ୍ୟୁ ଆଣ୍ଡ ଇଟ୍ ସୁଡ୍ ବି ହ୍ୟାଣ୍ଡେଡ୍ ଓଭର ଟୁ ସିବିଆଇ, ସେଇ ରିଜନିଂ ପାଇଁ ମୁଁ ଆପଣଙ୍କୁ କହୁଛି, ଯାହାକି ଏକ୍ଜାକ୍ଟଲି ତତ୍କାଳୀନ ଆଡଭୋକେଟ୍ ଜେନେରାଲ ଇନ୍ଦ୍ରଜିତ ରାୟଙ୍କ କ୍ଷେତ୍ରରେ ଘଟାଯାଇଥିଲା। ଅଞ୍ଜନା ମିଶ୍ର ଫରେନ୍ସିକ୍ ରିପୋର୍ଟକୁ ନଷ୍ଟ କଲେ, ଏବଂ ସେଠି ମୁଖ୍ୟମନ୍ତ୍ରୀ ଜଣେ ସାମ୍ବିଧାନିକ ପଦ ଆଡଭୋକେଟ୍ ଜେନେରାଲ ଭଳି ପଦବୀରେ ରହିଥିବା ବ୍ୟକ୍ତିଙ୍କୁ ସୁରକ୍ଷା ଦେଉଥିବାର ଅଭିଯୋଗ ଆସିଲା ସାରା ରାଜ୍ୟରେ। ଏଇ ନବୀନ ବାବୁ ସେତେବେଳେ ବିରୋଧୀ ଦଳରେ ଥାନ୍ତି, ତାକୁ ମୁଦା କଲେ, ଅଞ୍ଜନାକୁ ନେଇ ନିର୍ବାଚନରେ ବି ବୁଲେଇଲେ, ଆପଣ ସେଠି ଧର୍ଷଣ ଅଭିଯୋଗ ଆସିଥିଲା, ଏଠି ଧର୍ଷଣ ଆଉ ହତ୍ୟା ଉଭୟ ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସିବ ଯଦି ତାର ଏକ ନିରପେକ୍ଷ ତଦନ୍ତ କରାଯାଏ। 18 ତାରିଖରେ ସନ୍ଦେହକେଳା ପୋଲିସ କ'ଣ କଲେ ନା, କେଗାଁ ଥାନାର ଜୁରିଷ୍ଟ୍ରିକ୍ସନ୍, ଯେଉଁ ଥାନା 12 ତାରିଖ ଦିନ ଏଫଆଇଆର ଦରଜ କରିବା ପାଇଁ ମନା କରି ଫେରେଇଦେଲା ମମିତାଙ୍କର ବାପାକୁ, ସେଇ କଲେଜ ମହାଲିଂ କଲେଜ ବା ସନ୍ସାଇନ୍ ସ୍କୁଲ ଯାହା ବି ହେଉ, ସେଠି ଗୋଟେ 1.5 ଏକର ପଡ଼ିଆ, ଯେଉଁଟା 5T ପଡ଼ିଆ ଆଜ୍ଞା, ଆମେ କାଲି ଲୋକ ଆମକୁ ସେଠି କହିଲେ ସେ ପଡ଼ିଆଟା ବି 5T, ସେଠି ଯେଉଁ 40 ଲକ୍ଷ ଟଙ୍କା ବ୍ୟୟ କରାଯାଉଛି, ଗୋବିନ୍ଦ ହେଉଛନ୍ତି ସେଇ 5T ମୋ ସ୍କୁଲ ପଡ଼ିଆ ଷ୍ଟାଡିୟମର ଠିକାଦାର, ଏବଂ ତାର ଠିକାଦାରୀ ନେଇ ନିଜର ଜେସିବି ଫେସିବି ତା ଭିତରେ ରଖିଛନ୍ତି। ମହାଲିଂ କଲେଜଠାରୁ ସେଇଟା 1.5 କିଲୋମିଟର ଦୂର, ସେ ଷ୍ଟାଡିୟମ ବି ମଧ୍ୟ ମହାଲିଂ କଲେଜର ନୁହଁ ନା ସନ୍ସାଇନ୍ ସ୍କୁଲର ନୁହଁ, ସେଇଟା ହେଉଛି ମହାଲିଂ ହାଇସ୍କୁଲର ମୋ ସ୍କୁଲର 5T, ତାରି ଭିତରେ ଗୋଟେ 1.5 ଏକର ପରିମିତ ଷ୍ଟାଡିୟମ ଭିତରେ ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ଜେସିବିରେ ରାଧେଙ୍କୁ ଧରି, ଏଇ ରାଧେ ଗୋବିନ୍ଦ ଯୋଡ଼ି ଥିଓରି ମୁଁ ଆପଣଙ୍କୁ କହିବି, ଏ ରାଧେ ଗୋବିନ୍ଦ ନା ରାଧେ ଗୋବିନ୍ଦ ଦିବ୍ୟ, ଇଏ ତିନିଟା ଯାକ ଟ୍ରାଙ୍ଗଲ କିଭଳି ଭାବେ ପୋଲିସ ବର୍ତ୍ତମାନ ତାକୁ ପ୍ରମାଣ କରିବ ସେ ଦିଗରେ ମୁଁ ଆପଣମାନଙ୍କୁ କହିବି। ଆପଣ ସେ ଯାଇକରି ଖୋଳିଲେ, ଗୋଟେ ଜେସିବି ନେଲେ, ଗୋଟେ ପଡ଼ିଆର କୁଆଡ଼େ ନିର୍ଦ୍ଦିଷ୍ଟ ଜାଗାରେ 1.5 ଏକର ପରିମିତ ଗୋଟେ ବାଉଣ୍ଡାରୀ ବୁଲିଥିବା, ଅଧା ବାଉଣ୍ଡାରୀ ବୁଲିଛି, ଆଉ କିଛି ଖାଲି ବି ଅଛି, ପୁରା ବାଉଣ୍ଡାରୀ ଜାଗା ଜାଗା ଯିବା ପାଇଁ ଅଛି, 150 ପୋଲିସ ତାକୁ କବ୍ଜା କରିନେଲେ, ଅଟକ ପ୍ରଚାର କଲାଗଲା ମିଡ଼ିଆ ଭାଇଙ୍କ ଆଗରେ ଯେ ଆମେ ବର୍ତ୍ତମାନ ଶବ ଖୋଜିବାକୁ ଯାଉଛୁ, ଗୋବିନ୍ଦ କହିନି ଆଜ୍ଞା ଶବ ପୋତା ହେଇଛି, କାରଣ ଗୋବିନ୍ଦ ଅନ୍ତର୍ଧାନ ମାରିଛନ୍ତି 17 ତାରିଖରୁ, ଇଏ ପୋଲିସକୁ କିଏ ଖବର ଦେଲା ଆଜ୍ଞା? 5T ପଡ଼ିଆରେ ମମିତାଙ୍କର ଅର୍ଦ୍ଧଦଗ୍ଧ ହଉ କିମ୍ବା ପୋଡ଼ା ପୋଡ଼ି ଜଳି ଯାଇଥିବା, ସେ ତ କିଛି ମିଳିନି ଆଜ୍ଞା, ହାଡ଼ ମିଳିନି, କଙ୍କାଳ ମିଳିନି, ବ୍ୟାଗ ଯେଉଁଟା ତା ଭିତରୁ ବାହାରିଲା, ଚୁଡ଼ି ଆଉ ପାଉଜି ଚୁଡ଼ି ଆଉ ଗୋଟେ ବ୍ୟାଗ ଭ୍ୟାନିଟି ବ୍ୟାଗ, ସିଏ ପଡ଼ିନି, ଏବଂ ସେଇ ଯେଉଁ ମ୍ୟାଟେରିଆଲ ତକ ପୋଲିସ ସିଜ୍ କଲା ତା ବାପ ମାଙ୍କୁ ଦେଇଦେଲା ଆଜ୍ଞା, ଯେମିତି ଚୋରି ଧନ ମିଳିଗଲେ ଜିମା ନେଇଯାଆନ୍ତୁ, ଗୋଟେ ସାଂଘାତିକ ମର୍ଡର କେସ୍, ତା ବାପ ମାଙ୍କୁ ପୋଲିସ ଫେରେଇଦେଲା, ଏଇଠି ଏଇଟା ମମିତାର ନା ନାଇଁ କୁହ, ନା ହଁ ମମିତାର ତମେ ନେଇଯାଅ, ଇଏ ପୋଲିସ ନା ଆଜ୍ଞା, କୁଣ୍ଡା ଖାଇକିରି ପାଠ ପଢ଼ିକିରି ଆଙ୍କୁ କିଏ ସରକାରୀ ଚାକିରିରେ ବସେଇଛନ୍ତି? ଇଏ ତଦନ୍ତ କରିବା ପାଇଁ ସମ୍ପୂର୍ଣ୍ଣ ଅନୁପଯୁକ୍ତ, ଇଏ ତଦନ୍ତ ତ ନିଜ ଆଇନ ଅନୁସାରେ CRPC କି ଏଭିଡେନ୍ସ ଆକ୍ଟ ଅନୁସାରେ କରୁନାହାନ୍ତି, ମୁଖ୍ୟମନ୍ତ୍ରୀଙ୍କର ଯେଉଁମାନେ ପାରିପାର୍ଶ୍ୱରେ ଘେରିକିରି ରହିଛନ୍ତି, ଯାହା ସମୀର ଭାଇ କହିଲେ, ତାଙ୍କ କାନରେ ମଧ୍ୟ ଏପର୍ଯ୍ୟନ୍ତ ଏ କଥା ପଡ଼ିନଥିବ, କାରଣ ସେ ତ ଖବରକାଗଜ ପଢ଼ୁନାହାନ୍ତି, ସେ ତ TV ଦେଖୁନାହାନ୍ତି, ଆପଣମାନେ ଯାହା ବଜାଉଛନ୍ତି ସେ ଦେଖନ୍ତିନି ଆଜ୍ଞା, ସେ ଖେଳନ୍ତି। ସୋ ତେଣୁ ବର୍ତ୍ତମାନ କ୍ୱେଶ୍ଚିନ୍ ହେଉଛି ଏଇ ଯେଉଁ ଷ୍ଟାଡିୟମ ଭିତରେ ଶବକୁ ଉଦ୍ଧାର କଲା ବୋଲି, ଶବର କିଛି ଅଂଶ ଗୋଟେ ପଲିଥିନ ବ୍ୟାଗରେ ପୁରେଇଥିଲେ, ଆମର BJP ଭାଇମାନେ ଆମର ବଲାଙ୍ଗୀର ସଭାପତି ଏବଂ କଳାହାଣ୍ଡି ସଭାପତି ଜବରଦସ୍ତି ରିକ୍ୱେଷ୍ଟ କରିଦେବ, ପୁରା ଯାଉନଥିଲା, 150 ପୋଲିସ କବ୍ଜା କରିନେଲେ ସେ ଷ୍ଟାଡିୟମକୁ, ଏଇଟା କୁଆଡ଼େ ଆଜ୍ଞା ଲିଡିଂ ଟୁ ଡିସ୍କଭରି, ତା ଭିତରୁ ଯେଉଁ ବ୍ୟାଗ ଫ୍ୟାଗ ବାହାରିଲା ତ ମୁଁ କହିଲି,
ଏବଂ ମିଡ଼ିଆକୁ ହ୍ୱାଟ୍ସଅପ୍ ଜରିଆରେ ତା ପରଦିନର ଷ୍ଟୋରି ସେଇଟା, ସେଠୁ କ'ଣ ବାହାରିଲା, ସେଇଟା କୁଆଡ଼େ ହେଉଛି ମମିତାଙ୍କର ଶବ ବୋଲି କୁହାଗଲା। ଏଇଠି ପଡ଼ିକିରି ସେଠି ଆଜ୍ଞା ଟାୟାର ବି ବାହାରି ନଥିଲା, ସେ ମାଟି ସବୁ ଆମେ କାଲି ନିଜେ ବି ଦେଖିଛୁ, ଏବେ ବି ଖୋଳା ହେଇକିରି ଅବସ୍ଥାରେ ଅଛି, ସେଠି ଖଣ୍ଡେ ଅଙ୍ଗାର ବି ନାହିଁ, ତାରି ଭିତରେ କୁଆଡ଼େ ଟାୟାର ଜଳା ହେଇକିରି ପୋଡ଼ା ହେଇଥିଲା। ଯେ ଇଏ ଷ୍ଟୋରି ପୋଲିସକୁ କିଏ କହିଲା, ଯଦି ବି କହିଲା ଧରିନିଅନ୍ତୁ ତାଙ୍କର ଇଣ୍ଟେଲିଜେନ୍ସ ଅଛି, ଇନଫର୍ମର ଅଛନ୍ତି, କେହି ବି ଧରିନିଅନ୍ତୁ ତାଙ୍କୁ କହିଲା, ଏକ୍ସ କହିଲା କି ୱାଇ କହିଲା ଜେଡ୍ କହିଲା, ସେଇଟା ଗୋବିନ୍ଦ ସାହୁଙ୍କ ବିରୁଦ୍ଧରେ ପ୍ରମାଣ ଯୋଗ୍ୟ ଭାବେ ଏକ ଏଭିଡେନ୍ସ ଆକାରରେ ଗଣାଯିବ ତ? ଏଇଟା ଗୋବିନ୍ଦକୁ ସାହାଯ୍ୟ କରିବାକୁ, ଖସେଇ ଦେବାକୁ, ନା ଗୋବିନ୍ଦକୁ ଜଣେ ଅପରାଧୀ ଭାବରେ କଠୋରରୁ କଠୋର ଶାସ୍ତି ବିଧାନ କରିବା ପାଇଁ ଉଦ୍ଦିଷ୍ଟ? ଏ ସାଧାରଣ ପ୍ରଶ୍ନ ତ ଆଜ୍ଞା ଆପଣମାନଙ୍କୁ, ମୋତେ, ସମସ୍ତଙ୍କୁ ଉଙ୍କି ମାରିବା ସ୍ୱାଭାବିକ। ଓଡ଼ିଶାର ଜନସାଧାରଣ ହିସାବରେ ଯେଉଁ ସରକାରକୁ ଏ ଲୋକେ ନିର୍ବାଚିତ କରିଛନ୍ତି, ଯାହା ଉପରେ ଆସ୍ଥା ଏବଂ ବିଶ୍ୱାସ ରଖିଛନ୍ତି, ମୁଖ୍ୟମନ୍ତ୍ରୀ ଯାହାକୁ ନିଜର ଆନୁଗତ୍ୟ ବୋଲି ଭାବି, ଯାହା ଉପରେ ବିଶ୍ୱାସ ରଖି, ଆସ୍ଥା ରଖି, ଗୃହ ବିଭାଗ ଭଳି ଏକ ମର୍ଯ୍ୟାଦା ସମ୍ପନ୍ନ ବିଭାଗର ଦାୟିତ୍ୱ ଦେଇଛନ୍ତି, ସେ ଭଦ୍ର ବ୍ୟକ୍ତି କ'ଣ ଏଭଳି ଏଭଳି ଅସୀମିଚୀନ ଭାବେ ଓଡ଼ିଶାର ଜନସାଧାରଣଙ୍କୁ ଆଭଏଡ୍ କରି, ନିଜର ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ ପ୍ରତାରିତ କରି, ତାଙ୍କୁ ସାମ୍ନା ନ କରି, ଭୁବନେଶ୍ୱରରେ କାହା ପାଖରେ ଏମିତି ଆଶ୍ରୟ ନେଇଛନ୍ତି, ଲୁଚିଛନ୍ତି, ଆଜି ବି ବାହାରୁନାହାନ୍ତି? ମୁଁ ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ଆଜି ଆହ୍ୱାନ କରୁଛି ଆପଣମାନଙ୍କ ଜରିଆରେ, ଯଦି ତାଙ୍କର ସତ୍ସାହସ ଅଛି, ଯଦି ସେ ଜନମାନସର ଏବଂ ଲୋକମାନଙ୍କର ଏ ଯେଉଁ ବ୍ୟାଲଟ୍ ଟିକକ ପ୍ରତି ତାଙ୍କର ସମ୍ମାନ ଥାଏ, ମୁଖ୍ୟମନ୍ତ୍ରୀ ତାଙ୍କୁ ଆଜି ଉପଦେଶ ଦିଅନ୍ତୁ, ନହେଲେ ସେ ନିଜର ବିବେକ ଅନୁସାରେ ଓଡ଼ିଶାର ଜନସାଧାରଣଙ୍କ ପାଖରେ ନିଜର ବୟାନ ରଖନ୍ତୁ ଯେ ଗୋବିନ୍ଦ ସହିତ ତାଙ୍କର ସମ୍ପର୍କ କ'ଣ, ଏ ଅପରାଧ ସହିତ ତାଙ୍କର ସମ୍ପୃକ୍ତି କ'ଣ। ଏଇ ଯେଉଁ 8 ତାରିଖରୁ 14 ତାରିଖ ଭିତରେ, ଯେ ପର୍ଯ୍ୟନ୍ତ ଗୋବିନ୍ଦକୁ 18 ତାରିଖ, 14 ରୁ 18 ତାରିଖ ଭିତରେ ଗୋବିନ୍ଦ ସହିତ ସିଏ କେତେଥର କଥାବାର୍ତ୍ତା ହୋଇଛନ୍ତି, ତାଙ୍କର ଟେଲିଫୋନ୍କୁ ମୋବାଇଲ କଲ୍ ରେକର୍ଡ଼କୁ ମନ୍ତ୍ରୀ ସାର୍ବଜନୀନ କରନ୍ତୁ, ଲୋକଙ୍କ ଆଗରେ ଦେଖାନ୍ତୁ ଯେ ମୁଁ କିମ୍ବା ମୋ PSO କିମ୍ବା ମୋର ଡ୍ରାଇଭର କିମ୍ବା ମୋର ସହିତ ଯେଉଁମାନେ ଘନିଷ୍ଠ ସହଯୋଗୀ, ମୋର PA PSO ପ୍ରାଇଭେଟ୍ ସେକ୍ରେଟାରୀ, କାହାର ଫୋନ୍ରୁ ଗୋବିନ୍ଦ ଟେଲିଫୋନ୍କୁ କଲ୍ ଯାଇନି। ପୋଲିସ ତ ଦାବି କରୁଛି 3ଟା ମୋବାଇଲ ରେକର୍ଡ ତାଙ୍କ ପାଖରେ ଅଛି ବୋଲି, ସେ ମୋବାଇଲର CDR ସର୍ବସାଧାରଣରେ ପ୍ରକାଶ କରୁ, ପୋଲିସ କହୁଛନ୍ତି ତ ତଦନ୍ତ ଗୋପନୀୟ, ଆପଣମାନଙ୍କୁ ଜଣାଇ ଦିଆଯିବନି, ହ୍ୱାଟ୍ସଅପ୍ ଜରିଆରେ କେମିତି କ୍ରାଇମ୍ ରିକ୍ରିଏସନ୍ର ଷ୍ଟୋରି ଆପଣମାନଙ୍କୁ ପ୍ରସାର କରାଯାଇଛି ଯେ ମିଡ଼ିଆରେ ଦେଖାଇବା ପାଇଁ। ପୋଲିସକୁ ମୁଁ ଆଜି ଦୀପକ କୁମାରଙ୍କୁ ପ୍ରଶ୍ନ କରୁଛି, ଆପଣ ଯଦି ତଦନ୍ତର ଗୋପନୀୟତା ଉପରେ ଏତେ ଏମ୍ଫାସାଇଜ୍ କରୁଛନ୍ତି, କେଉଁ ପୋଲିସ ଅଧିକାରୀ, ଆମ ପାଖରେ ଅଛି ଆଜ୍ଞା ତାର ସ୍କ୍ରିନ୍ସଟ୍ ରଖିଛୁ, ମୁଁ ଆଜି ଚ୍ୟାଲେଞ୍ଜ କରୁଛି ପୋଲିସ ଅଧିକାରୀମାନଙ୍କୁ ଯେଉଁମାନେ ତଦନ୍ତ କରୁଛନ୍ତି, ସ୍କ୍ରିନ୍ସଟ୍ ଆମ ପାଖରେ ଅଛି ମିଡ଼ିଆ ଭାଇମାନଙ୍କୁ ଯେଉଁ ପଠାଯାଇଛି ଆକୁ ପ୍ରସାରଣ କରିବା ପାଇଁ, ଆମେ ତାକୁ ସର୍ବସାଧାରଣରେ ପ୍ରକାଶ କରିବୁ। ଯଦି ପୋଲିସ ନିଜ ଆଡ଼ୁ କ୍ଷମା ପ୍ରାର୍ଥନା କରି ତଦନ୍ତ ଦାୟିତ୍ୱ ନିଜ ଆଡ଼ୁ ମନା ନ କରନ୍ତି, ଆମେ କରିବୁନି। ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରାଯିବା ଦରକାର ଯେ ସରକାର ଏଭଳି ଏକ ସ୍ପର୍ଶକାତର ଏବଂ ସମ୍ବେଦନଶୀଳ ଅପରାଧକୁ ଭାରତୀୟ ସର୍ବଭାରତୀୟ ସ୍ତରୀୟ ଏକ ନିରପେକ୍ଷ ସଂସ୍ଥାକୁ ପ୍ରଦାନ କରାଯିବା ଦରକାର। ସେଇଥିପାଇଁ ତ ଆମେ ଦାବି କରୁଛୁ ଏଇଟା CBIକୁ ଯାଉ। ଗୋଟେ ଗୃହମନ୍ତ୍ରୀ ଆଜ୍ଞା ଏଥିରେ ସମ୍ପୃକ୍ତ ହେବାର ଅଭିଯୋଗ ଆସୁଛି, ଗୃହମନ୍ତ୍ରୀ ଲୁଚିଛନ୍ତି, ଗୋବିନ୍ଦ ରାଧେ ଥିଓରିରେ ଏମାନେ ବର୍ତ୍ତମାନ ସୀମିତ ହୋଇକରି ରହିଗଲେ, ଦିବ୍ୟଶଙ୍କରଙ୍କୁ ଅଣାଯାଉନି ତଦନ୍ତର ପରିସରଭୁକ୍ତକୁ, ଦିବ୍ୟଶଙ୍କର କିଛି ବିବୃତ୍ତିଟିଏ ମଧ୍ୟ ନ ଦେଇକରି ଘରେ ଲୁଚିଛନ୍ତି କି କେଉଁ ଜାଗାରେ ଆଶ୍ରୟ ତାଙ୍କୁ କିଏ ଦେଇଛି ତାହା ବି ମଧ୍ୟ ପ୍ରମାଣଯୋଗ୍ୟ, ତାହା ମଧ୍ୟ ତଦନ୍ତ ସାକ୍ଷେପ। ଏ ସବୁ ଦିଗକୁ ଆଜ୍ଞା ହେୟଜ୍ଞାନ କରି ଓଡ଼ିଶାର ଜନସାଧାରଣଙ୍କର ଯେଉଁ ଆଶା ବିଶ୍ୱାସ ଭରସା ସ୍ଥାପନ କରି ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଆଜି କ୍ଷମତା ଶାସନ ଦେଇଛନ୍ତି ଏବଂ ତାଙ୍କରି ବିଭାଗର ଅଧେ ସେ ଗେ ବାବୁଙ୍କୁ ଦାୟିତ୍ୱ ଦେଇଛନ୍ତି ବୁଝିବା ପାଇଁ, ଯାହାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜି ଉଭୟ ବଲାଙ୍ଗୀର ଏବଂ କଳାହାଣ୍ଡି ପୋଲିସ ନୀରବ ଦ୍ରଷ୍ଟା ସାଜି ଆଜି ଅପରାଧୀକୁ ତ ଏଠି ଆଜ୍ଞା ତଦନ୍ତ କରାଯାଉନି, ଏଠି ତଥ୍ୟ ସଂଗ୍ରହ କରାଯାଉନି, ପ୍ରମାଣକୁ କିଭଳି ଭାବେ ସୁପରିକଳ୍ପିତ ଯୋଜନା ମାଧ୍ୟମରେ ନଷ୍ଟ କରାଯିବ ସେଥିପାଇଁ ଉଭୟ DIG ଏବଂ SP ବଲାଙ୍ଗୀରର ପ୍ରୟାସ ଜାରି ରଖିଛନ୍ତି। ତେଣୁ ମୁଁ ଆଜି ଆପଣମାନଙ୍କୁ ଜରିଆରେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ନିବେଦନ କରୁଛି, ବନ୍ଧୁ ହିସାବରେ ଆପଣ ସର୍ବସାଧାରଣରେ ବିବୃତ୍ତି ରଖି କୁହନ୍ତୁ ଯେ ଅପରାଧୀ ଗୋବିନ୍ଦ ସହିତ ଆପଣଙ୍କର କିଛି ସମ୍ପର୍କ ନାହିଁ, ଆପଣ ସେ କଲେଜକୁ ଯାଆନ୍ତିନି, ସେଠି ରାତ୍ରିଯାପନ କରନ୍ତିନି, ସେ କଲେଜକୁ ଆପଣଙ୍କ MLA ଲ୍ୟାଡ଼ରୁ ପାଖାପାଖି 20 ରୁ 30 ଲକ୍ଷ ଟଙ୍କା ଦେଇନାହାନ୍ତି, ଗୋଟେ ପ୍ରାଇଭେଟ୍ ସ୍କୁଲ ଆଜ୍ଞା କଲେଜ, ତାଙ୍କୁ କିଏ ଅଥରାଇଜ୍ କଲା? ପଶ୍ଚିମ ଓଡ଼ିଶା ବିକାଶ ପରିଷଦରୁ ଟଙ୍କା ଦେବେ, MLA MP ଲ୍ୟାଡ଼ରୁ ଟଙ୍କା ଦେବେ, ଟିଚର ମାନେ ଦରମା ପାଉନାହାନ୍ତି ଆଜ୍ଞା PMG ଛକରେ
दिन राति आसिकी एटी ये करुछंती विक्षोभ प्रदर्शन करुछंती न्याय दाबी पई कॉलेज को ग्रांट दिया जाउनी महालिंग कॉलेज एमती है गला जे सेठी आज्ञा आपन को एते श्रद्धा पीरती आपन को उजाड़ी पड़ला सेठी लक्ष लक्ष कोटी लक्ष लक्ष टंका आपन उजाड़ी देले तेणु ये एटे गोविंद केवल गोटे अपराधी नुहे ये अपराध सहित गृहमंत्री दिव्यशंकर मिश्र होउचंती मुख्य षड्यंत्रकारी दि इन्वेस्टिगेशन शुड ब्रिंग मिनिस्टर दिव्यशंकर मिश्र विदिन दि परव्यू ऑफ दि इन्वेस्टिगेशन एंड इफ दि चीफ मिनिस्टर वांट्स टू प्रूव हिज ट्रांसपेरेंसी एंड अकाउंटेबिलिटी टू दि पीपल ऑफ ओडिशा ही शुड फ्रॉम दि साइड ऑफ दि गवर्नमेंट हैंड ओवर दि मैटर टू दि सेंट्रल ब्यूरो ऑफ इन्वेस्टिगेशन फॉर फेयर इन्वेस्टिगेशन ऑफ दि केस।